शक्तिरूपेण संस्थिता। ନମସ୍କାର, ଜୟ ମା ଦୁର୍ଗା। ଆପଣ ସମସ୍ତଙ୍କୁ ଶାରଦୀୟ ନବରାତ୍ରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିଠୁ ନବରାତ୍ରର ଆରମ୍ଭ। କଥାରେ ଅଛି, ମା ଦୁର୍ଗା ଏଇ 9 ଦିନ ଯାକ ଧରାପୃଷ୍ଠରେ ରୁହନ୍ତି ଆଉ ତାଙ୍କର 9ଟା ସ୍ୱରୂପର ଦର୍ଶନ ଦିଅନ୍ତି। କୁହାଯାଏ, ଯେଉଁ ମଣିଷ ଏଇ 9 ରୂପର ଦର୍ଶନ କରେ, ତାର ସବୁ ଦୁଃଖ କଷ୍ଟ ଦୂର ହେଇଯାଏ। ତାହେଲେ ଆମେ କାହିଁ ବଞ୍ଚିତ ରହିବା? ଚାଲନ୍ତୁ, ମା ଦୁର୍ଗାଙ୍କର ସେଇ 9 ରୂପର ଦର୍ଶନ କରିବା ଆଉ ତାଙ୍କର ପ୍ରତ୍ୟେକ ରୂପ ପଛରେ ଥିବା କାହାଣୀ ବିଷୟରେ ଜାଣିବା। ଆଜି ହେଉଛି ନବରାତ୍ରିର ପ୍ରଥମ ଦିନ। ମା ଦୁର୍ଗାଙ୍କର ପ୍ରଥମ ସ୍ୱରୂପ ମା ଶୈଳପୁତ୍ରୀଙ୍କୁ ଆଜି ପୂଜା ଅର୍ଚ୍ଚନା କରାଯାଏ। ଶୈଳ ମାନେ ପର୍ବତ, ପୁତ୍ରୀ ମାନେ କନ୍ୟା। ପର୍ବତ ରାଜ ହିମାଳୟଙ୍କ ପୁତ୍ରୀ ରୂପରେ ଜନ୍ମ ନେଇଥିବାରୁ ତାଙ୍କ ନାଁ ଶୈଳପୁତ୍ରୀ ପଡ଼ିଥିଲା। ମାଙ୍କ ବାହନ ହେଉଛନ୍ତି ବୃଷଭ। ତାଙ୍କ ଡାହାଣ ହସ୍ତରେ ତ୍ରିଶୂଳ ଆଉ ବାମ ହସ୍ତରେ ପଦ୍ମଫୁଲ ସୁଶୋଭିତ ଥାଏ। ମାଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କୁ ଧଳା ରଙ୍ଗର ଭୋଗ ଲଗାନ୍ତୁ, ଯେମିତି କ୍ଷୀରି, ଧଳା ମିଠା ଇତ୍ୟାଦି। ତାହେଲେ ଏବେ ଚାଲନ୍ତୁ ଜାଣିବା ମା ଦୁର୍ଗାଙ୍କର ଏଇ ସ୍ୱରୂପ ପଛରେ ଥିବା କାହାଣୀ ବିଷୟରେ। କଥା ଅନୁସାରେ, ପ୍ରଜାପତି ଦକ୍ଷ ଗୋଟେ ବହୁତ ବଡ଼ ଯଜ୍ଞର ଆୟୋଜନ କରିଥିଲେ। ସେ ଯଜ୍ଞରେ ସେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲେ, କେବଳ ଜଣଙ୍କୁ ଡାକି ନଥିଲେ। ସିଏ ହେଉଛନ୍ତି ଭଗବାନ ଶିବ। କିନ୍ତୁ ମାତା ସତୀ ଯେତେବେଳେ ଜାଣିଲେ କି ତାଙ୍କ ପିତା ଏତେ ବଡ଼ ଯଜ୍ଞର ଆୟୋଜନ କରୁଛନ୍ତି, ସେ ଖୁସିରେ ନିଜକୁ ସମ୍ଭାଳି ପାରିଲେନି। ସେ ତାଙ୍କ ସ୍ୱାମୀକୁ ଅନୁମତି ମାଗିଲେ, "ସ୍ୱାମୀ, ମୁଁ ମୋ ପିତାଙ୍କ ଘରକୁ ଯିବା ପାଇଁ ଚାହୁଁଛି।" କିନ୍ତୁ ମହାଦେବ ତାଙ୍କୁ ମନା କଲେ। ସେ କହିଲେ, "ଯେହେତୁ ସେ ଆମକୁ ନିମନ୍ତ୍ରଣ ଦେଇନାହାନ୍ତି, ତମର ସେଠିକୁ ଯିବା ଉଚିତ ହେବନି।" କିନ୍ତୁ ମାତା ସତୀ କହିଲେ, "ପ୍ରଭୁ, ସେଇଟା ହେଉଛି ମୋ ପିତାଙ୍କ ଘର, ଆଉ ପିତାଙ୍କ ଘରକୁ ଯିବା ପାଇଁ ଝିଅକୁ କେବେ ନିମନ୍ତ୍ରଣ ଦରକାର ପଡ଼େନି।" ଏତେ ଅନୁରୋଧ କଲା ପରେ ମହାଦେବ ଆଉ ମାତା ସତୀଙ୍କୁ ମନା କରିପାରିଲେନି ଆଉ ତାଙ୍କୁ ଅନୁମତି ଦେଇଦେଲେ। ମାତା ସତୀ ବହୁତ ଖୁସି ହେଇଗଲେ ଆଉ ଖୁସିରେ ସେ ବାହାରି ପଡ଼ିଲେ ତାଙ୍କ ପିତାଙ୍କ ଘରକୁ ଯିବା ପାଇଁ। ସେ ସେଠିକୁ ପହଞ୍ଚିକି ଦେଖିଲେ, ତାଙ୍କ ପିତା ସତରେ ଗୋଟେ ବହୁତ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି। ସେସବୁ ଦେଖିକି ସେ ବହୁତ ଖୁସି ହେଇଗଲେ। କିନ୍ତୁ ତାଙ୍କୁ ସେଇଠି କେବଳ ଅପମାନ କରାଗଲା। ତାଙ୍କ ସହିତ ତାଙ୍କ ସ୍ୱାମୀଙ୍କୁ ବି ବହୁତ ଅପମାନ କରାଗଲା। ସେ ସବୁ ସହିପାରିଲେନି। ତାଙ୍କ ସ୍ୱାମୀଙ୍କ ଅପମାନ ନ ସହିପାରିକି ସେ ସେଇ ଯଜ୍ଞ କୁଣ୍ଡରେ ହିଁ ଡେଇଁ ପଡ଼ିଲେ ଆଉ ନିଜକୁ ଭସ୍ମ କରିଦେଲେ। ଆଉ ଏସବୁ କଥା ଯେତେବେଳେ ମହାଦେବ ଜାଣିଲେ, କ୍ରୋଧରେ ଆସି ଯଜ୍ଞସ୍ଥଳକୁ ଧ୍ୱଂସ କରିଦେଲେ। ମାତା ସତୀଙ୍କର ପୁନର୍ଜନ୍ମ ହେଲା ପର୍ବତ ରାଜ ହିମାଳୟଙ୍କ ପୁତ୍ରୀଙ୍କ ରୂପରେ, ମା ଶୈଳପୁତ୍ରୀ। ମା ଶୈଳପୁତ୍ରୀଙ୍କ ଅନ୍ୟ ନାମ ହେଉଛି ପାର୍ବତୀ। କାଶୀ ନଗରୀ ବାରାଣାସୀରେ ମାଙ୍କର ବହୁତ ପ୍ରାଚୀନ ମନ୍ଦିର ଅବସ୍ଥିତ ଅଛି। କୁହାଯାଏ, ମାଙ୍କର ଦର୍ଶନ ମାତ୍ରେ ହିଁ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହେଇଯାଏ। ଆଉ ଯେଉଁ ଭକ୍ତ ଏଇ ନବରାତ୍ର ସମୟରେ ମାଙ୍କର ଦର୍ଶନ କରେ, ତାର ଦାମ୍ପତ୍ୟ ଜୀବନର ସବୁ କଷ୍ଟ ଦୂର ହେଇଯାଏ ଆଉ ମାଙ୍କ ଆଶୀର୍ବାଦରୁ ଗୋଟେ ସୁଖମୟ ଦାମ୍ପତ୍ୟ ଜୀବନ ମିଳେ। ତାହେଲେ ଆଜି ଆମେ ମା ଶୈଳପୁତ୍ରୀଙ୍କ ବିଷୟରେ ଜାଣିଲା। ଯଦି କିଛି ଭୁଲ ହେଇଯାଇଥାଏ, କ୍ଷମା କରିଦେବେ। କାଲି ଆମେ ମା ଦୁର୍ଗାଙ୍କର ଦ୍ୱିତୀୟ ରୂପ ମା ବ୍ରହ୍ମଚାରିଣୀଙ୍କ ବିଷୟରେ ଜାଣିବା। ଆଜି ପାଇଁ ରହିଲି। ନମସ୍କାର, ଜୟ ମା ଦୁର୍ଗା।